ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୋ ଡୁଡୁର ଏପର୍ଯ୍ୟନ୍ତ ମର୍ଣ୍ଣିଂ ହେଇନି, ମୋ ଡୁଡୁ ଏପର୍ଯ୍ୟନ୍ତ ବି ଶୋଇଛି। ତ ସେ ଶୋଇଥିବା ଅବସ୍ଥାରେ ମୁଁ ଚାଲି ଗାଧା ପାଧା ସାରିକି ପଳେଇ ଆସିବି। ତ ଏଇଠି ମୋ ଶାଶୁ ଆଉ ମୋ ପିଇ ଶାଶୁ ବସିକି ରସୁଣ ଛଡ଼ାଛଡ଼ି କରୁଛନ୍ତି। ତ ମୁଁ ଚାଲି ଗାଧେଇକି ପଳେଇ ଆସିବା ପାଇଁ। ତ ଗାଧେଇକି ଆସିବା ଭିତରେ ମୋ ଡୁଡୁ ଉଠି ପଡ଼ିଥିଲା। ତ ଉଠିକି ବୋପା ଆସିଲେଣି ହେରି ଏଆଡ଼େ ପଡ଼ିଆକୁ। ତ ସେ ପଡ଼ିଆରେ ଆମର ମାନେ ବଡ଼ ଆମ ସାଇଡ଼୍ ଘରେ ଯେଉଁ ବଡ଼ ମା, ତାଙ୍କର ମେଣ୍ଢି ତିନି ଚାରିଟା ରଖିଥିଲେ, ତ ସେ ସେଇଠି ବାନ୍ଧିଥିଲେ। ତ ବଡ଼ ମା କହିଲେ କି ମୁଁ ଟିକେ ଘରକୁ ଯାଉଛି, ତ ସେଇଥିପାଇଁ ବୋପା ପିଲାଙ୍କୁ ଜଗେଇ ଦେଇଛନ୍ତି। ତ ସିଏ ବସିକି ମେଣ୍ଢି ଜଗେଇଛନ୍ତି। ତ ମୁଁ ସେଇ ଭିତରେ ତାଙ୍କ ପାଖକୁ ଗଲି। ତ ସେଇ ଟାଇମ୍ରେ ବର୍ଷା ହେଲା। ତ ତାଙ୍କୁ କହିଲି କି ଚାଲ ଘରକୁ ପଳେଇବା ବୋଲି। ସେ କହିଲେ କି ନାଇଁ, ତୁମେ ଚାଲ ଆଉ ମୁଁ ଯାଉଛି। ତ ଯେହେତୁ ବର୍ଷା ହେବ, ମେଣ୍ଢିମାନେ ଏଇଠୁ ଓଦା ହେଇଯିବେ ବୋଲି ମୁଁ କହିଲି କି ନାଇଁ, ମୁଁ ଗୋଟେ ମେଣ୍ଢି ନେଇଯାଉଛି। ତ ମୁଁ ଆଣିଲି ହେରି ସିନା, କିନ୍ତୁ ସେ ମୋତେ ଖାଲି ଘୋଷ ମାନେ ଭିଡ଼ି ଆଣୁଥାଏ। ମୁଁ ସେଇ ଟାଇମ୍ରେ ଆମ ବାବୁସାନକୁ ଡାକୁଥାଏ, କିନ୍ତୁ ସେ ଜମା ଶୁଣୁନଥାଏ। ତାପରେ ଏଇଠୁ ପଳେଇ ଆସିଲୁ। ଟିକେ ମୋର କିଛି କାମ ଥିଲା, କିଛି କିଣାକିଣି କରିବାର ଥିଲା ଧର୍ମଗଡ଼। ତ ଧର୍ମଗଡ଼ ପଳେଇ ଆସିଲୁ। ତାପରେ ଧର୍ମଗଡ଼ରୁ ଆସିଲା ପରେ ଆମେ ଚାଲିଲୁ ନଦୀକୁ। ତ ଏଇଠି କିଛି ସଫା କରିବାର ଥିଲା ମୋର ନଦୀରେ। ତ ଏଇଠି ନଦୀକୁ ଆସିଲା ପରେ ବୋପା ପିଲାଙ୍କର ଚାଲିଲା।